ଆପଣଙ୍କର ପ୍ରଥମ କ୍ୱେଶ୍ଚନ ହେଲା, କେଉଁ ପକ୍ଷୀର ଅଣ୍ଡା ସିଝିବା ପାଇଁ 4 ଘଣ୍ଟା ଲାଗିଥାଏ? ଅପ୍ସନ୍ ଏ ବତକ, ଅପ୍ସନ୍ ବି କୁକୁଡ଼ା, ଅପ୍ସନ୍ ସି ମୟୂର, ଅପ୍ସନ୍ ଡି ଓଟ ପକ୍ଷୀ। ଫ୍ରେଣ୍ଡସ୍, ଆଉ ସଠିକ ଉତ୍ତର ହେଲା ଅପ୍ସନ୍ ଡି ଓଟ ପକ୍ଷୀ। ନେକ୍ସଟ, ଘରେ କ'ଣ ରଖିଲେ ଘରକୁ ମୂଷା ଆସନ୍ତି ନାହିଁ? ଅପ୍ସନ୍ ଏ କର୍ପୁର, ଅପ୍ସନ୍ ବି ଝୁଣା, ଅପ୍ସନ୍ ସି ଭିନେଗାର, ଅପ୍ସନ୍ ଡି ମଲ୍ଲିଫୁଲ। ଫ୍ରେଣ୍ଡସ୍, ଆଉ ସଠିକ ଉତ୍ତର ହେଲା ଅପ୍ସନ୍ ବି ଝୁଣା। ନେକ୍ସଟ, କେଉଁ ଦେଶରେ ସବୁଠୁ ଅଧିକ ଟ୍ରେନ୍ ଚାଲିଥାଏ? ଅପ୍ସନ୍ ଏ ଜାପାନ, ଅପ୍ସନ୍ ବି ଆମେରିକା, ଅପ୍ସନ୍ ସି ଭାରତ, ଅପ୍ସନ୍ ଡି ସ୍ପେନ୍। ଫ୍ରେଣ୍ଡସ୍, ଆଉ ସଠିକ ଉତ୍ତର ହେଲା ଅପ୍ସନ୍ ଏ ଜାପାନ। ନେକ୍ସଟ, ଭାରତର କେଉଁ ମନ୍ଦିରରେ 50 କିଲୋର ତାଲା ବ୍ୟବହାର କରାଯାଏ? ଅପ୍ସନ୍ ଏ କେଦାରନାଥ, ଅପ୍ସନ୍ ବି ରାମ ମନ୍ଦିର, ଅପ୍ସନ୍ ସି ଜଗନ୍ନାଥ ମନ୍ଦିର, ଅପ୍ସନ୍ ଡି ସୂର୍ଯ୍ୟ ମନ୍ଦିର। ଫ୍ରେଣ୍ଡସ୍, ଆଉ ସଠିକ ଉତ୍ତର ହେଲା ଅପ୍ସନ୍ ସି ଜଗନ୍ନାଥ ମନ୍ଦିର। ନେକ୍ସଟ, ଭାରତରେ କେତେ ଥର ନୋଟବନ୍ଦୀ ହୋଇଛି? ଅପ୍ସନ୍ ଏ 5 ଥର, ଅପ୍ସନ୍ ବି 2 ଥର, ଅପ୍ସନ୍ ସି 3 ଥର, ଅପ୍ସନ୍ ଡି 4 ଥର। ଫ୍ରେଣ୍ଡସ୍, ଆଉ ସଠିକ ଉତ୍ତର ହେଲା ଅପ୍ସନ୍ ସି 3 ଥର। ନେକ୍ସଟ, କେଉଁ ପ୍ରାଣୀ କେବେ ବି ରୋଗରେ ପଡ଼େ ନାହିଁ? ଅପ୍ସନ୍ ଏ ହରିଣ, ଅପ୍ସନ୍ ବି ଠେକୁଆ, ଅପ୍ସନ୍ ସି ସାର୍କ, ଅପ୍ସନ୍ ଡି ବିଲେଇ। ଫ୍ରେଣ୍ଡସ୍, ଆଉ ସଠିକ ଉତ୍ତର ହେଲା ଅପ୍ସନ୍ ସି ସାର୍କ। ନେକ୍ସଟ, ଦହି ସହିତ କ'ଣ ଖାଇବା ଉଚିତ ନୁହେଁ? ଅପ୍ସନ୍ ଏ ମାଛ, ଅପ୍ସନ୍ ବି ମାଂସ, ଅପ୍ସନ୍ ସି ଅଣ୍ଡା, ଅପ୍ସନ୍ ଡି ପନିର। ଫ୍ରେଣ୍ଡସ୍, ଆଉ ସଠିକ ଉତ୍ତର ହେଲା ଅପ୍ସନ୍ ସି ଅଣ୍ଡା। ନେକ୍ସଟ, କେଉଁ ଦେଶରେ ସବୁଠୁ ଅଧିକ କଳା ଲୋକ ବାସ କରନ୍ତି? ଅପ୍ସନ୍ ଏ ଆଫ୍ରିକା, ଅପ୍ସନ୍ ବି ପୋଲାଣ୍ଡ, ଅପ୍ସନ୍ ସି ନାଇଜେରିଆ, ଅପ୍ସନ୍ ଡି ଜିମ୍ବାୱେ। ଫ୍ରେଣ୍ଡସ୍, ଆଉ ସଠିକ ଉତ୍ତର ହେଲା ଅପ୍ସନ୍ ସି ନାଇଜେରିଆ। ନେକ୍ସଟ, କେଉଁ ଶାଗ ଖାଇଲେ ଜଲ୍ଦି ହଜମ ହୁଏ ନାହିଁ? ଅପ୍ସନ୍ ଏ ପାଳଙ୍ଗ, ଅପ୍ସନ୍ ବି କୋଇ, ଅପ୍ସନ୍ ସି ସଜନା, ଅପ୍ସନ୍ ଡି ଲେଉଟିଆ। ଫ୍ରେଣ୍ଡସ୍, ଆଉ ସଠିକ ଉତ୍ତର ହେଲା ଅପ୍ସନ୍ ସି ସଜନା। ନେକ୍ସଟ, ପାଣିରେ ଗୋଲମରିଚ ସହିତ କ'ଣ ସେକ ଦେଲେ ଆଣ୍ଠୁ ଗଣ୍ଠି ସମସ୍ୟା ଭଲ ହୋଇଥାଏ? ଅପ୍ସନ୍ ଏ ଲବଙ୍ଗ, ଅପ୍ସନ୍ ବି ଅଦା, ଅପ୍ସନ୍ ସି ତେଜପତ୍ର, ଅପ୍ସନ୍ ଡି ମେଥି। ଫ୍ରେଣ୍ଡସ୍, ଆଉ ସଠିକ ଉତ୍ତର ହେଲା ଅପ୍ସନ୍ ଡି ମେଥି। ନେକ୍ସଟ, କେଉଁ ଗଛର ଛାଲ ଲଗାଇଲେ ଧଳା ଛଉ ତୁରନ୍ତ ଠିକ ହୋଇଥାଏ? ଅପ୍ସନ୍ ଏ ଲିମ୍ବ, ଅପ୍ସନ୍ ବି ବାଉଁଶ, ଅପ୍ସନ୍ ସି ତୁଳସୀ, ଅପ୍ସନ୍ ଡି ତେନ୍ତୁଳି। ଫ୍ରେଣ୍ଡସ୍, ଆଉ ସଠିକ ଉତ୍ତର ହେଲା ଅପ୍ସନ୍ ବି ବାଉଁଶ। ନେକ୍ସଟ, ଗୋଟିଏ ବର୍ଷରେ କେତେ ସପ୍ତାହ ଆସିଥାଏ? ଅପ୍ସନ୍ ଏ 30 ସପ୍ତାହ, ଅପ୍ସନ୍ ବି 60 ସପ୍ତାହ, ଅପ୍ସନ୍ ସି 65 ସପ୍ତାହ, ଅପ୍ସନ୍ ଡି 52 ସପ୍ତାହ। ଯଦି ଏହାର ଉତ୍ତର ଆଣିଛନ୍ତି ଆମକୁ କମେଣ୍ଟ କରନ୍ତୁ। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ହଉଛି, ନମସ୍କାର।